ପ୍ରତି ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ହୋମ୍ ସ୍କୁଲ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ପଦ୍ୟ ଯାହାର ନାମ ହେଉଛି ସର୍ବଂସହା ମାଟି। ଏହି ସୁନ୍ଦର କବିତାଟିର କବି ହେଉଛନ୍ତି ବିଦ୍ୟୁତ୍ ପ୍ରଭା ଦେବୀ। ତେବେ ଆମେ ଏହି କବିତାଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ କବିଙ୍କ ପରିଚୟ ବିଷୟରେ ଟିକେ ପଢ଼ିବା। ବିଦ୍ୟୁତ୍ ପ୍ରଭା ଦେବୀ ଯାହାଙ୍କର ସମୟ ସୀମା ଥିଲା କେତେ ନା 1926 ମସିହାରୁ 1977 ମସିହା ପର୍ଯ୍ୟନ୍ତ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ବିଦ୍ୟୁତ୍ ପ୍ରଭା ଦେବୀ ଜଣେ ବିଶିଷ୍ଟ କବି। ସେ ଅବିଭକ୍ତ କଟକ ଜିଲ୍ଲାରେ ଆଳି ଥାନା ଅନ୍ତର୍ଗତ ନାଟର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିସର୍ଗ ଦୃଷ୍ଟିର ମଞ୍ଜୁଳ ପରିପ୍ରକାଶ ଘଟିଛି। ଓଡ଼ିଆ ସାହିତ୍ୟ ଜଗତରେ ତାଙ୍କର କୃତି ଅନନ୍ୟ। ସେ ବହୁତ ଗୁଡ଼ିଏ କବିତା ରଚନା କରିଯାଇଛନ୍ତି, ଯେମିତିକି ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରିଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ ପ୍ରଭୃତି ଓଡ଼ିଆ ସାହିତ୍ୟକୁ ସମୃଦ୍ଧି କରିଛି। ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ପଠିତ କବିତାଟି ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ ହୋଇଛି। ଏଥିରେ ସର୍ବଂସହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାଆର ମୋହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି। ଏହି ଆମର ଯେଉଁ କବିତା ସର୍ବଂସହା ମାଟି, ଏହି ପଦ୍ୟଟିରେ କବି ବିଦ୍ୟୁତ୍ ପ୍ରଭା ଦେବୀ ମାଟି ମାଆକୁ ଯେଉଁ ଆମର ମା ସହିତ ତୁଳନା କରିଛନ୍ତି, କଳ୍ପନା କରି ତାଙ୍କର ସର୍ବଂସହା ଗୁଣବଳୀ, ମାଆର ମୋହନୀୟ ଗୁଣାବଳୀକୁ ସେ ବର୍ଣ୍ଣନା କରିଛନ୍ତି ଓ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। ମାନେ ଆମେ କବିତାଟିକୁ ଆଲୋଚନା କରିବା। ସର୍ବସହଣୀ ମାଟି ସବୁରି ଉପରେ ସ୍ନେହ ତହର ସମାନେ ଦେଇଛୁ ବାଣ୍ଟି, ତର ମିଠା ପାଣି ତଧିର ପବନ ଦେହେମ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତଗଛଲତାର ଫଳ। ଏହି କବିତାଟିରେ କବି କ'ଣ କହିଛନ୍ତି ଆମେ ଦେଖିବା। ସର୍ବସହଣୀ ମାଟି, ତେବେ କବି ବିଦ୍ୟୁତ୍ ପ୍ରଭା ଦେବୀ ଏଠାରେ ମାଟି ମାଆକୁ ସର୍ବସହଣୀ ବୋଲି ସମ୍ବୋଧିତ କରିଛନ୍ତି। ସର୍ବସହଣୀ କହିଲେ ଯେ ସବୁକିଛି ସହିବାରେ ଯେ ନିପୁଣା। ତେବେ ମାଟି ମାଆଙ୍କୁ କାହିଁକି ସର୍ବସହଣୀ ବୋଲି କହିଛନ୍ତି ନା, ଏଇ ମାଟି ମାଆ ପାଖରେ ସବୁକିଛି ସହିବାର ତା ପାଖରେ ସାମର୍ଥ୍ୟ ଅଛି। ଆମର ମା ଭଳି ସେ ସବୁକିଛି ସହିବାରେ ନିପୁଣା ଏବଂ ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ଆମର ଯେଉଁ ମାଟି ମା ସମସ୍ତଙ୍କ ପାଇଁ ତାର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଦର ସମସ୍ତଙ୍କ ପାଇଁ ସମାନ ନା। ଗଛ ପତ୍ର, ଧନୀ ଗରିବ, ମଣିଷ ପଶୁ ସମସ୍ତଙ୍କୁ ସେ ସମାନ ଭାବରେ ତାର ଶ୍ରଦ୍ଧା କରିଥାଏ, ସ୍ନେହ କରିଥାଏ ଏବଂ ସମସ୍ତଙ୍କ ପାଇଁ ଭଲ ପାଇବା ସେ ସମାନ ଭାବରେ ବାଣ୍ଟିଥାଏ। ତୋର ମିଠା ପାଣି ତଧିର ପବନ ଦେହେ ମୋ ଦେଇଛି ବଳ, ତେବେ ଏଠାରେ କବି କହୁଛନ୍ତି ହେ ମୋର ସର୍ବସହଣୀ ମାଟି, ତୋର ମିଠା ପାଣି, ତୋର ଧୀର ଧୀର ମନ୍ଦ ପବନ, ଧୀର ମନ୍ଦ ମନ୍ଦ ସମୀର ଏବଂ ତୋର ନଦୀ ନାଳ ଝରଣାର ଯେଉଁ ମିଠା ପାଣି ମୋ ଦେହେ ବଳ ଭରି ଦେଇଛି ଏବଂ ଶକତି ଦେଇଛି ତୃପତି ଦେଇଛି ତଗଛଲତାର ଫଳ, ଏବଂ ତା ସହିତ କ'ଣ ନା ମୋ ଦେହରେ ଶକ୍ତି ଭରି ଦେଇଛି ଏବଂ ତୃପ୍ତି, ତୃପ୍ତି କହିଲେ ଯେଉଁ ଆନନ୍ଦ, ସୁଖ, ସୁଖ ଭରି ଦେଇଛି କ'ଣ ନା ତୋ ଗଛଲତାର ଫଳ, ତୋର ଯେଉଁ ଗଛର ସୁନ୍ଦର ଯେଉଁ ସୁମଧୁର ଫଳ ଏବଂ ସ୍ୱାଦିଷ୍ଟ ଫଳ ମୋ ଦେହରେ ଶକ୍ତି ଭରି ଦେଇଛି ଏବଂ ମନରେ ଆନନ୍ଦ ମଧ୍ୟ ଭରି ଦେଇଛି। ତେବେ ଏଠାରେ କବି ବିଦ୍ୟୁତ୍ ପ୍ରଭା ଦେବୀ ମାଟି ମାଆର ଏଇଭଳି ବଦାନ୍ୟତା ବିଷୟରେ ସେ ଅନୁଭବ କରିପାରିଛନ୍ତି ଏବଂ ତାପରେ କବି କ'ଣ କହିଛନ୍ତି ନା, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମୋତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ତେବେ ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମୋତେ, ତେବେ ମାଟି ମା ବକ୍ଷଦେଶରେ ଯେଉଁ ସବୁଜ ରଙ୍ଗର ଘାସ ଏବଂ ଯେଉଁ ବୃକ୍ଷଲତାମାନ କଅଁଳ ବିଛଣା ପରି କବିଙ୍କୁ ପ୍ରତୀତ ହୋଇଛି ଏବଂ ସେଇ କଅଁଳ ବିଛଣାରେ କବି ଆରାମ ଅନୁଭବ କରିଛନ୍ତି। କବି ଏଠାରେ କହିଛନ୍ତି ହେ ମାଟି ମା, ତୋର ଯେଉଁ ସବୁଜ ଘାସର କଅଁଳ ବିଛଣା ମୋତେ ଆରାମ ପ୍ରଦାନ କରିଛି।
ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଏଠାରେ କବି କହୁଛନ୍ତି, ହେ ସର୍ବସହଣୀ ମାଟି, ତୁ ଆମର ମା ଭଳି, ଅର୍ଥାତ୍ ଜନ୍ମ କଲା ମା ଭଳି ତୁ ଆମର କେତେ ଅଳି ଅରଦଳି ନ ସହିଛୁ। ଅର୍ଥାତ୍ ଯେମିତି ଆମର ମା ଆମର ସବୁ ଦୁଃଖ ସୁଖ ଅଳି ଅରଦଳି ସହନ କରିଥାଏ, ସେମିତି ମାଟି ମା ମଧ୍ୟ ଆମର ସବୁ ଅଳି ଅରଦଳି ସେ ଆମର ସହନ କରୁଛି। ଯେମିତିକି ଆମେ ମାଟି ମାଆର ବକ୍ଷ ଦେଶରେ ଆମେ ଆମର ନିଜର ସୁଖ ସୁବିଧା ପାଇଁ ବହୁତ କିଛି ତାକୁ କଷ୍ଟ ଦେଇଥାଉ। ଯେମିତି କୃଷି ପାଇଁ ଆମେ ଭୂମିକୁ କର୍ଷଣ କରିଥାଉ, ଖୋଳିଥାଉ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆମେ ମାଟି ମାଆ ଉପରେ, ଆମର ଭୂମି ଉପରେ ଆମେ ନିର୍ଭର କରିଥାଉ। ସେଇଭଳି ବହୁତ ସର୍ବଦା ସଦା ସର୍ବଦା ଆମେ ମାଟି ମାଆକୁ ତା'ର କଷ୍ଟ ଦେଇଥାଉ ଆମର କାର୍ଯ୍ୟ ଦ୍ୱାରା। ତେଣୁ କବି କହୁଛନ୍ତି, ହେ ମା, ହେ ମାଟି ମା, ଆମର ଜନ୍ମ କଲା ମା ଭଳି ତୁ ଆମର ସବୁ ଅଳି ଅର୍ଦଳି ସହିଥାଉ। ଏବଂ ତାପରେ କ'ଣ କହୁଛନ୍ତି, ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଏଠାରେ କବି କହୁଛନ୍ତି ଏ କବିତା ମାଧ୍ୟମରେ ଯେ ମାଟି ମା ପାଖରେ ସବୁ ସମସ୍ୟାର ସମାଧାନ ତା ପାଖରେ ଅଛି। ଯେମିତିକି ଦେହ ଦୁଃଖ ପାଇଁ, ଅର୍ଥାତ୍ ଆମର ଶରୀର ଅସୁସ୍ଥ ହେଲେ, ଅର୍ଥାତ୍ ଦେହ ଖରାପ ହେଲେ ଆମେ କ'ଣ କରୁ ନା ମେଡ଼ିସିନର ଆବଶ୍ୟକତା କରିଥାଉ। ତ ମାଟି ମାଆର ବକ୍ଷ ଦେଶରେ ବହୁତ ଗୁଡ଼ିଏ ବୃକ୍ଷଲତା ଅଛି, ତ ଯେଉଁ ଆମର ଆୟୁର୍ବେଦିକ ଔଷଧ ସବୁ ଏଇ ବୃକ୍ଷର ଚେରମୂଳିରୁ ତିଆରି ହୋଇଥାଏ। ତ ପିଲାମାନେ ଜାଣିଥିବ ଯେ ଆମ ପୃଥିବୀରେ ପ୍ରତ୍ୟେକଟି ଗଛ ଔଷଧୀୟ ଗୁଣରେ ଭରପୁର। ତେବେ ଆମର ଦେହ ଦୁଃଖ ପାଇଁ, ଶରୀରର ଅସୁସ୍ଥତା ପାଇଁ ମାଟି ମାଆ ପାଖରେ ଚେରମୂଳି ଗଛଲତା ସବୁ ସେ ମାଟି ମାଆ ତା ନିଜ ପାଖରେ ସାଇତି ରଖିଛି। ଏବଂ ତାପରେ କ'ଣ ନା ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଏବଂ ତାପରେ କ'ଣ ନା ମନ ସୁଖ ଲାଗି, ତେବେ ଦେହ ଦୁଃଖ ଲାଗି ସେ କ'ଣ କରିଛି ନା ଚେରମୂଳି ଗଛ ଲତା ସବୁ ସାଇତି ରଖିଛି। ଏବଂ ମନ ସୁଖ ଲାଗି ସେ କ'ଣ କରିଛି, ତେବେ ମନ ସୁଖ ଲାଗି କ'ଣ କରିଥାଏ ଆମର ମାଟି ମା ଆମ ପାଇଁ ନା ମନ ସୁଖ ଲାଗି, ଯେତେବେଳେ ଆମର ମନ ଅଶାନ୍ତ ହୁଏ, ମନ ଦୁଃଖ ହୁଏ, ତେବେ ନଈ ସମୁଦ୍ର କୂଳରେ ଯେତେବେଳେ ତୁମେ ଟିକେ ବିଶ୍ରାମ ନେବ, ଟିକେ ବୁଲି ଆସିବ, ତେବେ ମନ ପ୍ରଫୁଲ୍ଲ ହୋଇଯାଏ, ମନ ଶାନ୍ତି ଲାଗେ, ମନକୁ ଶାନ୍ତି ଲାଗେ। ଏବଂ ନଈ ସମୁଦ୍ର ଜଡ଼ିତ କିଛି ହସ କଥା, କିଛି କାହାଣୀ ମଧ୍ୟ ଆମେ ଶୁଣିଥାଉ। ତେବେ ଏଠାରେ ମାଟି ମା ଦେହ ସୁଖ ପାଇଁର, ଦେହ ଦୁଃଖ ର ସମସ୍ୟାର ସମାଧାନ ମଧ୍ୟ ତା ପାଖରେ ଅଛି, ଏବଂ ମନ ସୁଖ ଲାଗି ମଧ୍ୟ ତା ପାଖରେ ଉପାୟ ଅଛି। ଏବଂ ତାପରେ କବି କ'ଣ କହୁଛନ୍ତି ନା, ବୁକ ମୋ ଫୁଲାଏ, ଆଖି ମୋ ଭୁଲାଏ, ତବଣ ପକ୍ଷୀର ଡାକ, ସରକ ଡାକିଲେ ମନ ବଳେ ନାହିଁ, ଛାଡ଼ିବାକୁ ତର କାଖ। ବୁକ ମୋ ଫୁଲାଏ, ଅର୍ଥାତ୍ ବୁକ କହିଲେ ହୃଦୟ, ଛାତି। ଏବଂ ଆଖି ମୋ ଭୁଲାଏ, ଆଖି ଭୁଲାଏ କହିଲେ ଆମର ଆମର ଯେଉଁ ଦୃଷ୍ଟି, ପଥ ଉଡ଼ା ହେବା। ଏବଂ ଏଠାରେ କବି କହୁଛନ୍ତି, ହେ ମାଟି ମା, ତୋର ବଣ ପକ୍ଷୀର ଡାକରେ ମୋର ଛାତି ଫୁଲି, ଅର୍ଥାତ୍ ସୁଖରେ ଫୁଲିଯାଏ, କୁଣ୍ଡେ ମଟ ହୋଇଯାଏ, ଏବଂ ମୋର ଯେଉଁ ଦୃଷ୍ଟି ପଥ ଉଡ଼ା ହୋଇଯାଏ। ଏବଂ ସରଗ ଡାକିଲେ ମନ ବଳେ ନାହିଁ, ଛାଡ଼ିବାକୁ ତୋର କାଖ। ଏହି ସବୁ ସୁଖ ସୁବିଧା ଉପରେ ଯଦି ସରଗ ସୁଖ ମୋତେ ପ୍ରଦାନ କରାଯାଏ, ତେବେ ମୋର ମନ ବଳିବ ନାହିଁ କେବେ, ତୋର କାଖ ଛାଡ଼ି ଯିବାକୁ, ଅର୍ଥାତ୍ ତୋ ପାଖରୁ ଛାଡ଼ିଯିବାକୁ ମୋର କେବେ ମନ ବଳିବ ନାହିଁ। ଏବଂ ତାପରେ କବି କ'ଣ କହୁଛନ୍ତି ନା, ଜନମ କାଳୁ ଯେ ଦେହେ ତ ଆଘାତ, କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମୁ ଅଛୁ ଏକା ଦୁହିଁ। ଜନମ କାଳୁ ଯେ ଦେହେ ତ ଆଘାତ, ଏଠାରେ କବି ବିଦ୍ୟୁତ୍ ପ୍ରଭା ଦେବୀ ଅନୁଭବ କରିପାରିଛନ୍ତି ଯେ ସେ ମାଟି ମାଆକୁ ଜାଣତରେ ହେଉ ବା ଅଜାଣତରେ ହେଉ, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ସେ କଷ୍ଟ ଦେଇଛନ୍ତି। ସେ କଥା କବି ଏଠାରେ କହୁଛନ୍ତି, ଜନମ କାଳୁ ଯେ ଦେହେ ତ ଆଘାତ, କେତେ ନ ଦେଇଛି ମୁହିଁ। ହେ ମାଟି ମା, ମୁଁ ଜନ୍ମଠୁ ତ ଦେହରେ କେତେ ଆଘାତ ଦେଇଛି। ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମୁ ଅଛୁ ଏକା ତୁହିଁ, ନିଜ ଛୁଆ ଭାବି ମୋର ସବୁ ଦୋଷକୁ ତୁ କ୍ଷମା କରୁଛୁ। ଏଠାରେ କବି କହୁଛନ୍ତି, ଯେମିତି ଆମର ମା ଆମର ପ୍ରତ୍ୟେକ ଦୋଷ ତ୍ରୁଟିକୁ ଭୁଲି ଆମକୁ କ୍ଷମା କରିଦିଏ, ସେହିଭଳି ସର୍ବଂସହା ମାଟି ଆମର ନିଜ ଆମମାନଙ୍କୁ ନିଜ ଛୁଆ ବୋଲି ଭାବି, ଏଇ ପୃଥିବୀର ପ୍ରତ୍ୟେକ ଲୋକମାନଙ୍କୁ ନିଜ ଛୁଆ ବୋଲି ଭାବି ତାଙ୍କର ସବୁ ଦୋଷକୁ କ୍ଷମା କରିଦିଏ। ଏଠାରେ କବି କହୁଛନ୍ତି, ହେ ସର୍ବଂସହା ମାଟି, ହେ ମାଟି ମା, ଜନ୍ମ କାଳରୁ ମୁଁ ତୋ ଦେହରେ
କେତେ ଆଘାତ ଦେଇଛି, କେତେ କଷ୍ଟ ଦେଇଛି, କିନ୍ତୁ ତୁ ତୋର ବିଶାଳ ହୃଦୟରେ ତୋର ଆମମାନଙ୍କୁ, ଏଇ ପୃଥିବୀର ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ନିଜ ଛୁଆ ବୋଲି ଭାବି ତାଙ୍କର ପ୍ରତ୍ୟେକ ଦୋଷ ତୁ କ୍ଷମା କରିଛୁ। ଏବଂ ତାପରେ କବି କହୁଛନ୍ତି, ନା ଯେତେ ରାଗରସ କରେ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ଯେତେ ରାଗରସ କରେ ତୋହ ପାଖେ ମା ବୋଲି ଯାଉ ଭୁଲି। କବି ଏଠାରେ କହୁଛନ୍ତି, ହେ ମାଟି ମା, ମୁଁ ଯେତେ ରାଗରସ କରେ, ଯେତେ ଭୁଲ ତ୍ରୁଟି କରେ ତୋ ପାଖରେ, ତୁ ମା ବୋଲି, ମା ବୋଲି ଅର୍ଥାତ୍ ଆମକୁ ନିଜର ପିଲା ବୋଲି ଭାବି ତୁ ସେସବୁକୁ ଭୁଲି ଯାଉ। ଏବଂ କେତେ ତପ କରି ଏହି ଜନ୍ମରେ ଆସିଛି ତୋ ଦେଶ ବୁଲି, ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ ଫଳ ପ୍ରାପ୍ତ କରିଥିଲି ଅର୍ଥାତ୍ କେଉଁ ତପ କରିଥିଲି ଯେ ଏ ଜନ୍ମରେ ମୁଁ ତୋ ଦେଶକୁ ବୁଲି ଆସିଛି, ଅର୍ଥାତ୍ ତୋ କୋଳରେ ଜନ୍ମ ନେଇଛି। ଏଇଟା ମୋର ଗୋଟେ ସୌଭାଗ୍ୟର କଥା ବୋଲି ଏବଂ ତାଙ୍କର ଜନ୍ମ ସାର୍ଥକ ହୋଇଛି ବୋଲି କବି ଏଠାରେ କହିଛନ୍ତି। ଏବଂ ତାପରେ କବି କ'ଣ କହିଛନ୍ତି, ଯେ ଅମାପ ଧରି ଯୁଁ ଦେହେ ଦେହ ଟିକେ ମୋତେ ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଅମାପ ଧରି ଯୁଁ ଦେହ ଟିକେ ମୋତେ ନିଦା ହେଉ ମୋର ଛାତି, ଅମାପ କହିଲେ ଯେ କି ଯେଉଁଟାକୁ ଆମେ ମାପି ପାରିବାନି, ଏବଂ ଧରିଛୁ କହିଲେ ପିଲାମାନେ ଏଠାରେ ଧୈର୍ଯ୍ୟ ଶକ୍ତି। ଏଠାରେ କବି କହୁଛନ୍ତି ମାଟି ମାଆଙ୍କୁ, ଯେ ହେ ମାଟି ମା, ତୋର ଯେଉଁ ଅମାପ ଧୈର୍ଯ୍ୟ ଶକ୍ତି ସେଥିରୁ ମୋତେ ଟିକେ ତୁ ଦେ, କାରଣ ନା ନିଦା ହେଉ ମୋର ଛାତି, ନିଦା କହିଲେ ଦୃଢ଼ କଠୋର ସଶକ୍ତ। କବି କହୁଛନ୍ତି, ହେ ମାଟି ମା, ତୋର ଯେଉଁ ଅମାପ ଧୈର୍ଯ୍ୟ ଶକ୍ତି ସେଥିରୁ ମୋତେ ଟିକେ ଦେ, କାରଣ ମୁଁ ମଧ୍ୟ ତୋ ଭଳି ଦୃଢ଼ ଅସଶକ୍ତ କଠୋର ହେବାକୁ ଚାହୁଁଛି। ଏବଂ କ'ଣ ପାଇଁ, ନା ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି, ନିଜେ ଦୁଃଖ ସହି, ମାଟି ମା ଯେମିତି ନିଜେ ଦୁଃଖ ସହି ଆମମାନଙ୍କର ସୁଖ ସୁବିଧା ଲାଗି ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ସେ ଦୁଃଖ ସହୁଛି। କବି କହୁଛନ୍ତି ଯେ ମୁଁ ମଧ୍ୟ ଏଠାରେ ମାଟି ମା ଭଳି ନିଜେ ଏ ଜଗତ ପାଇଁ, ଏ ସଂସାର ପାଇଁ ମୁଁ ସେବା କରିବାକୁ ଆଗ୍ରହୀ ଅଛି, ମୁଁ ସଂସାର ପାଇଁ ଏ ଜଗତ ପାଇଁ ସେବା କରିବି ଏବଂ ତା'ର ସବୁବେଳେ ମଙ୍ଗଳ ଚିନ୍ତା କରିବି, ଏବଂ ନିଜେ ଦୁଃଖରେ ରହି ଅନ୍ୟମାନଙ୍କୁ ଖୁସି ପ୍ରଦାନ କରିବାକୁ ଚେଷ୍ଟା କରିବି। ଏହି କାମ କରିବେ ବୋଲି କବି ତାଙ୍କର ନିଜ ମନରେ ଆଶା ପୋଷଣ କରିଛନ୍ତି, ଯେ ମାଟି ମା ଠାରୁ ସେ ଅମାପ ଧୈର୍ଯ୍ୟ ଶକ୍ତି ର ଶିକ୍ଷା ଗ୍ରହଣ କରିବେ। ତେବେ ଏଠାରେ କବି ମାଟି ମାର ଏଇ ଅମାପ ଧୈର୍ଯ୍ୟ ଶକ୍ତିକୁ ଗ୍ରହଣ କରି ଏବଂ ତାଙ୍କର ନିଜର ଛାତି ହୃଦୟକୁ ଦୃଢ଼ କରି ସଶକ୍ତ କରି ଏବଂ ନିଜେ ଦୁଃଖ ସହି ଅନ୍ୟମାନଙ୍କୁ ସୁଖ ପ୍ରଦାନ କରିବା ପାଇଁ ଇଚ୍ଛା ପୋଷଣ କରୁଛନ୍ତି, ଏବଂ ଏଇ ଜଗତ ପାଇଁ ସେ କିଛି ସେବା କରିବାକୁ, କିଛି କାର୍ଯ୍ୟ କରିବାକୁ ସେ ଆଶା ପୋଷଣ କରିଛନ୍ତି। ଦିନ ରାତି ଜଗତ ପାଇଁ ସେ କାର୍ଯ୍ୟ କରିବେ ଏବଂ ଏଇ ଜଗତର ମଙ୍ଗଳ କାମନା କରିବେ ବୋଲି ଭାବିଛନ୍ତି। ପିଲାମାନେ ଅବଶିଷ୍ଟ ପଂକ୍ତିଗୁଡ଼ିକ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା, ଏବଂ ଏହି କବିତାଟିରେ କବି ବିଦ୍ୟୁତ୍ ପ୍ରଭା ଦେବୀ କବିତା ମାଧ୍ୟମରେ ଆମର ମାଟି ମା ଠାରୁ ବହୁତ ଗୁଡ଼ିଏ ଗୁଣ ଆମକୁ ଶିଖିବାର ଅଛି, ତ କିଛି ଗ୍ରହଣ କରିବାର ଅଛି। ସେସବୁ ଗୁଣ ବିଷୟରେ କବି ଏଠାରେ ଉଲ୍ଲେଖ କରିଛନ୍ତି, ଯିଏକି ତୁମେମାନେ ନିଜେ ସେଇଟାକୁ ଲକ୍ଷ୍ୟ କରିବ।